ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆକାଶରୁ ଖସିବାକୁ ଯାଉଛି ରକେଟ୍ ଆଉ ବହୁତ ବଡ଼ ବିପଦ ଯାହା ଆସିବାକୁ ଯାଉଛି ମୁଁ ଏଠି କାହାକୁ ଡରାଇବାକୁ ଚାହୁଁନି ଯେଉଁଟା ସାଇଣ୍ଟିଫିକ୍ ରିଜନ୍ ରହିଛି ତାହା ହିଁ ମୁଁ କହିବାକୁ ଯାଉଛି ଆକାଶରେ ନିୟନ୍ତ୍ରଣ ହରାଇଛି ଏକ ରକେଟ୍ ରକେଟ୍ଟି ଏବେ ତଳକୁ ଖସିବା ଆରମ୍ଭ କରିଛି ସପ୍ତାହକ ଭିତରେ ଭୂପୃଷ୍ଠରେ ଆସି ପଡ଼ିବ ଏହି ବିଶାଳକାଏ ରକେଟ୍ କେଉଁଠି ପଡ଼ିବ ତାହା ଜଣାପଡ଼ିନାହିଁ ଏବେ ଏହାକୁ ନେଇ ଚିନ୍ତାରେ ସାରା ବିଶ୍ୱବାସୀ ବିଶାଳ ରକେଟ୍ ଯଦି କେଉଁ ଜନବସତି ଅଞ୍ଚଳରେ ଖସିପଡ଼େ ତେବେ ବିପୁଳ ଧନଜୀବନ କ୍ଷୟକ୍ଷତି ଘଟାଇବା ଆଶଙ୍କା ରହିଛି ଯେଉଁ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା କହିଛି ଯେ ସମ୍ଭବତଃ ଚଳିତ ମାସ ଆଠ ତାରିଖରେ ଏହା ପୃଥିବୀର ବାୟୁମଣ୍ଡଳ ମଧ୍ୟକୁ ପ୍ରବେଶ କରିବ କିନ୍ତୁ ଏହା କେଉଁ ସ୍ଥାନରେ ପଡ଼ିବ ତାହା ସଠିକ୍ କହି ହେଉନାହିଁ ଏହି ରକେଟ୍କୁ चना ही महाकाशक छाडीला जंग मार्च फाईव बि नमक ही को चीन तार स्पेस स्टेशन चेसन प्रथम मड्युल निमित्त प्रस्तुत रकेटी वेनचांग महाकाश चांना उत्प्रेक्षण केंद्र एप्रील अणतीस महाकाशे पठाईला हे मनविहन मड्युलकु पृथ्वीर নিম্ন কক্ষপথক নে ল মার্চ ফাইভ বি নিজে এক অস্থায়ী কক্ষপথে পঁচি লা কিন্তু তাপরে রকেটটি নিয়ন্ত্রণ বাহার চাল যাই আমেরিকা প্রতিরক্ষা বিভাগ পক্ষ যে এই রকেটটি উপরে বরাবর নজর রখযুচি চলিত মাছ আট তারিখ পৃথিবীতে বামণ্ডল পুনঃ প্রবেশ করার আশা রাখা কিন্তু এ কেউ স্থানের বায়ুমণ্ডল প্রবেশ করব এ যা জনা না ଏହି ଇତିମଧ୍ୟରେ ଏହି ମହାକାଶ ମହାକାଶ ନିରୀକ୍ଷରୀ ୱେବ୍ସାଇଟ୍ ସୂତ୍ରରୁ ଆଧାର କରି ଫକ୍ସନ୍ୟୁଜ୍ ପକ୍ଷରୁ କୁହାଯାଇଛି ଯେ ପ୍ରାୟ ଶହେ ଫୁଟ୍ର ଏକ ବସ୍ତୁ ପୃ